ନମସ୍କାର ସାଥିଓ। କ'ଣ ଆପଣଙ୍କୁ ଭିଡ଼ ସ୍ଥାନକୁ କିମ୍ବା ଜନଗହଳି ସ୍ଥାନକୁ ଯିବାକୁ ଇଚ୍ଛା ହେଉନାହିଁ? କିଛି ଲୋକ ଜମା ହୋଇଥିବା ସ୍ଥାନରେ ଆପଣଙ୍କ ଉପସ୍ଥିତି କ'ଣ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ କରାଉଛି? କ'ଣ ଆପଣଙ୍କୁ ଥଟ୍ଟା ପରିହାସ ଶୁଣିବାକୁ କିମ୍ବା କରିବାକୁ ଭଲ ଲାଗେ ନାହିଁ? ଏହାର କାରଣ କ'ଣ, ଆସନ୍ତୁ ଜାଣିବା ପୁରା ଡିଟେଲରେ। ସାଥୀମାନେ, ଆମମାନଙ୍କ ମଧ୍ୟରୁ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଥଟ୍ଟା ପରିହାସ ପସନ୍ଦ କରନ୍ତି ନାହିଁ। କେହି ସେମାନଙ୍କୁ ପରିହାସ କରନ୍ତୁ, ସେମାନେ ତାହା ଚାହାନ୍ତି ନାହିଁ। କିନ୍ତୁ ଅନ୍ୟମାନେ ଥଟ୍ଟା କରିବେ କିମ୍ବା ଅନ୍ୟମାନଙ୍କ ଦ୍ୱାରା ଥଟ୍ଟା ପରିହାସର ପାତ୍ର ହେବେ ବୋଲି ଭୟରେ ସେମିତି ଲୋକ ପ୍ରାୟ ଘରୁ ବାହାରକୁ ବାହାରନ୍ତି ନାହିଁ କିମ୍ବା କାହା ସହିତ ମିଳାମିଶା କରନ୍ତି ନାହିଁ। ଏମିତି ଲୋକଙ୍କୁ ହୁଏତ ଆପଣମାନେ ଦେଖିଥିବେ। ଏହି ଲୋକମାନେ ବିଶେଷ ବାହାରକୁ ବାହାରନ୍ତି ନାହିଁ। ପିଲାଟି ଦିନରୁ ଏମାନେ ଅତ୍ୟଧିକ ଭାବେ ଆତ୍ମ ସଚେତନ ଥାଆନ୍ତି। ବଡ଼ ହେବା ପରେ ବି ସେମାନଙ୍କ ମନରୁ ଏହି ଭୟ ଦୂରେଇ ନଥାଏ ଯେ କେହି ସେମାନଙ୍କୁ ପରିହାସ କରୁଛି। ଏମିତି ମାନସିକତା ରଖୁଥିବା ଲୋକମାନେ ପ୍ରକୃତରେ ଏକ ମାନସିକ ସମସ୍ୟାର ଶିକାର ହୋଇଥାନ୍ତି ବା ମାନସିକ ରୋଗର ଶିକାର ହୋଇଥାନ୍ତି, ଯାହାକୁ ଜେଲୋଟୋଫୋବିଆ କୁହାଯାଏ। ଆମେ ସମସ୍ତେ ଜାଣୁ ଯେ ଫୋବିଆ ହେଉଛି ଏକ ପ୍ରକାର ଭୟ, ଯାହା ବିଭିନ୍ନ କାରଣରୁ ସୃଷ୍ଟି ହୋଇଥାଏ। କିଏ ଅନ୍ଧାରକୁ ଭୟ କରେ ତ କିଏ ପୁଣି ଏକଲା ରହିବାକୁ ଭୟ କରେ। କାହାକୁ ମାଙ୍କଡ଼ସା ପ୍ରତି ଭୟ ଥାଏ ତ କିଏ ପୁଣି ଉଚ୍ଚ ସ୍ଥାନକୁ ଦେଖିଲେ ଭୟଭୀତ ହୋଇପଡ଼ନ୍ତି। ଏସବୁ ହୋଇଥାଏ ବିଭିନ୍ନ ପ୍ରକାରର ଫୋବିଆ କାରଣରୁ। ଉପହାସର ପାତ୍ର ହେବା କିମ୍ବା କେହି ଥଟ୍ଟା ପରିହାସ କରିବା ଭୟରେ ଲୋକଙ୍କ ସହିତ ମିଳାମିଶା ନ କରିବାକୁ କୁହାଯାଏ ଜେଲୋଟୋଫୋବିଆ। ଏହି ସମସ୍ୟା ଭୋଗୁଥିବା ଲୋକମାନଙ୍କଠାରେ ଏକୁଟିଆ ରହିବାର ମାନସିକତା ଅଧିକ ଦେଖିବାକୁ ମିଳେ। ଏମାନେ କଥାବାର୍ତ୍ତା କରିବା ସମୟରେ ଆବଶ୍ୟକତା ଠାରୁ ଅତ୍ୟଧିକ ସଚେତନ ଥାଆନ୍ତି। ନିଜ ପୋଷାକ, ବେଶଭୂଷା, କଥାବାର୍ତ୍ତା, ଚାଲିଚଳନ ସବୁଥିରେ ସଚେତନ ରହିବାକୁ ସେ ଚେଷ୍ଟା କରନ୍ତି। ଏସବୁ କରିବାର ଅର୍ଥ ସେମାନଙ୍କୁ କେହି ଯେମିତି ଥଟ୍ଟା ନ କରେ। ଜର୍ମାନ ସାଇକୋଥେରାପିଷ୍ଟ ଏବଂ ଫିଜିଓ ଆନାଲିଷ୍ଟ ମାଇକେଲ ଟିଟଜେ 1996 ମସିହାରେ ପ୍ରଥମ ଥର ପାଇଁ ଏହି ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏହି ସମସ୍ୟା ଭୋଗୁଥିବା ଲୋକମାନେ ଥେରାପି ସାହାଯ୍ୟରେ ନିଜକୁ ଅନେକାଂଶରେ ସ୍ୱାଭାବିକ ଭାବେ ଭଲ କରିପାରିବେ ବୋଲି ମନୋରୋଗ ବିଶେଷଜ୍ଞମାନେ କୁହନ୍ତି। ଯେମିତି ହିପ୍ନୋଥେରାପି, କଗ୍ନିଟିଭ୍ ବିହେଭିଅରାଲ୍ ଥେରାପି କିମ୍ବା କାଉନସେଲିଂ, ଏହି ପ୍ରକାର ଥେରାପି କିଛି ଥାଏ, ଯାହାକୁ ନର୍ମାଲି ମାନସିକ ରୋଗୀ ବି ଯେମିତି ଠିକ୍ ହୁଅନ୍ତି, ସେଇ ପ୍ରକାର ଥେରାପି ୟୁଜ୍ କଲେ ଠିକ୍ ହେଇପାରନ୍ତି। ସୋସିଆଲ ମିଡ଼ିଆ ଯୁଗରେ ଏହି ସମସ୍ୟା ବଢ଼ିଯାଇଛି ବୋଲି କୁହନ୍ତି ବହୁ ମନସ୍ତତ୍ତ୍ୱବିତ୍। କାରଣ ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜକୁ ସୁନ୍ଦର ଓ ସ୍ମାର୍ଟ ଦେଖାଇବାର ପ୍ରବଣତା କାରଣରୁ ଅନେକ ହୀନମନ୍ୟତା ଭୋଗୁଛନ୍ତି। ସେମାନଙ୍କ ଫଟୋ କି ଭିଡ଼ିଓ ଦେଖିଲେ ଲୋକେ କାଳେ ସେମାନଙ୍କୁ ଟ୍ରୋଲ୍ କରିବେ ବୋଲି ଅନେକ ଲୋକ ନିଜ ଫଟୋ ବଦଳରେ ଛଦ୍ମ ଫଟୋ ଅପଲୋଡ଼ କରିଥାନ୍ତି। କେହି କେହି ଦେଖିଥିବେ, ମାନେ ତାଙ୍କର ରିଅଲ୍ ଫଟୋ, ଯେଉଁଟା ଅରିଜିନାଲ୍ ଫଟୋ ହେଇଥିବ, ବାସ୍ତବରେ ସେମାନେ ଯେମିତି ଦେଖାଯାଆନ୍ତି, ସେ ଫଟୋକୁ ଅପଲୋଡ଼ କରିନଥିବେ ଫେସବୁକ୍ କିମ୍ବା ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଭଏସ୍ ଓଭର୍। ଯେମିତି ମୁଁ ଏଇନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅବଶ୍ୟ ମୋର ଫଟୋ ଅଛି, କିନ୍ତୁ ମୁଁ ଭଏସ୍ ଓଭର୍ ଦେଉଛି। ସେମିତି ଫେସବୁକ୍ ହେଉ କି ଇନଷ୍ଟାଗ୍ରାମ ହେଉ କି ୟୁଟ୍ୟୁବ୍ ହେଉ, ପ୍ରାୟ ଜାଗା ଦେଖିବ ଲୋକମାନେ ତାଙ୍କର ଅରିଜିନାଲ୍ ଫଟୋ ନଥିବ କିମ୍ବା ଅରିଜିନାଲ୍ ଭିଡ଼ିଓରେ ସେମାନେ ଶୋ କରୁନଥିବେ। ତାଙ୍କୁ ଅଲଗା ଏଇ ଏଇ ପ୍ରକାର ଫିଲ୍ ହୁଏ। ଜେଲୋଟୋଫୋବିଆ ଯେଉଁ ରୋଗଟା ଏଠି ଅଛି, ଅନ୍ୟମାନେ କାଳେ ଥଟ୍ଟା କରିବେ, ପରିହାସ କରିବେ ଦେଖିଲେ, ସେଥିପାଇଁ ସେମାନେ ନିଜ ଫଟୋ ରଖନ୍ତି ନାହିଁ। ସେମାନଙ୍କୁ ଟ୍ରୋଲ୍ କରିବେ ବୋଲି ଅନେକ ଲୋକ ନିଜ ଫଟୋ ବଦଳରେ ଫେକ୍ ଫଟୋ ଅପଲୋଡ଼ କରିଥାନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅନେକ ଜେଲୋଟୋଫୋବିଆର ଆକ୍ରାନ୍ତ ହୋଇଥାଇପାରନ୍ତି ବୋଲି ବିଶେଷଜ୍ଞମାନେ କୁହନ୍ତି। ହୁଏତ ସେମାନେ ନର୍ମାଲ୍ ଥାଇପାରନ୍ତି। ଏଇ ଲାଜ ଲାଗିବ, କାଳେ ଲୋକ ଥଟ୍ଟା କରିବେ, ହସିବେ, ଘର ଲୋକ କ'ଣ କହିବେ, ସାହି ପଡ଼ିଶା, ବନ୍ଧୁବାନ୍ଧବ କ'ଣ କହିବେ, ସେଇ କାରଣରୁ ସେମାନେ କିଛି କହିପାରନ୍ତିନି। ଏଇଭଳିଆ ଗୋଟେ ସାଧାରଣ, ଏଇଟା ନର୍ମାଲ୍, ଠିକ୍ ହେଇଯାଏ। ହଉ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।